ଓମ୍ ନମସ୍ତେ ବାୟ ପିଲାମାନେ, ଆମେମାନେ ସମସ୍ତେ ଘରେ ଅଛେ, ବାବା ମାମାଙ୍କ ପାଖରେ ଅଛେ, ଘରେ ଅଛେ, ହେଲେ ସ୍କୁଲକୁ ଯାଇପାରୁନେ, ପାଠ ପଢ଼ିପାରୁନେ। ଆମେ ତୁମମାନଙ୍କୁ କିଛି କିଛି ହୋମୱାର୍କ ଦେଉଛୁ, ଆଉ ତୁମେ ତାକୁ କରୁଛ, କେତେ ବି ନ କରୁଛ, ଆମେ ବି ଦେଖିପାରୁନୁ। ତେଣୁ ମୁଁ ଆଜି ଭାବିଲି ମୁଁ ତୁମମାନଙ୍କୁ ଗୋଟେ ଭିଡ଼ିଓ କରି ପଠେଇବି, ଯାହାଫଳରେ କି ତୁମେ ତୁମ ବହିର ପ୍ରଥମ ବିଷୟଟିକୁ ବୁଝିପାରିବ। ତୁମେ ଜାଣିଛ ଆମ ଦେଶ ଭାରତବର୍ଷ ଶହ ଶହ ବର୍ଷ ଧରି ଇଂରେଜମାନେ ବା ଅନେକ ବିଦେଶୀମାନଙ୍କର ଶାସନ ଅଧୀନରେ ଥିଲା, ଯାହାଫଳରେ କି ଆମ ଭାରତର ଜାତୀୟ ପ୍ରତୀକଟି ନଥିଲା। ତ ଯେତେବେଳେ କୌଣସି ରାଷ୍ଟ୍ର ଫ୍ରି ବା ଇଣ୍ଡିପେଣ୍ଡେଣ୍ଟ ବା କ'ଣ ସ୍ୱାଧୀନ ହୁଏ, ପ୍ରଥମେ ତା'ର ଜାତୀୟ ପ୍ରତୀକଟି ତାକୁ ମିଳେ। ତ ଆମ ଦେଶ ଭାରତର ଜାତୀୟ ପ୍ରତୀକଟି କ'ଣ? ଜାତୀୟ ପତାକା ତ୍ରିରଙ୍ଗା। ଏହି ତ୍ରିରଙ୍ଗା ଆମ ସ୍ୱାଧୀନତାର ଅଳ୍ପ କିଛି ଦିନ ପୂର୍ବରୁ, ଯେମିତିକି ଆମ ଦେଶ ସ୍ୱାଧୀନ ହୋଇଥିଲା 1947 ଅଗଷ୍ଟ 15 ତାରିଖରେ, କିନ୍ତୁ ତ୍ରିରଙ୍ଗାକୁ ଦେଶର ଜାତୀୟ ପତାକା ଭାବରେ ଆମେ ଗ୍ରହଣ କରିଥିଲେ 1947 ଜୁଲାଇ 22 ତାରିଖରୁ। ତାହେଲେ ଏ ଯେମିତି ତୁମେ ପଢ଼ିଥିଲ ତୃତୀୟ ଶ୍ରେଣୀରେ କ୍ଲାସ୍ 3 ପଢ଼ିଥିଲ ନା, ଜାତୀୟ କବି ବୀରକିଶୋର, ସେ ଯେଉଁ ତୁମେ ଜାଣିଛ କବିଙ୍କ ଲେଖନୀ କେତେ କାମ କରେ, କବିଙ୍କ ଲେଖନୀ ମନରେ ତାଙ୍କ କବିତା ଏତେ ହୃଦୟସ୍ପର୍ଶୀ ଥିଲା ଯେ ତୁମ ଭଳି ଛୋଟ ଛୋଟ ଛୁଆମାନେ ମଧ୍ୟ କ'ଣ କରିଥିଲେ, ଯେ ବାନର ସେନା ସାଜି ବାହାରକୁ ପଳାଇ ଆସିଥିଲେ। ସେମିତି ଜଣେ କବି ହେଲେ ଆମର ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ, ଆଉ ତାଙ୍କର କବିତାଟି ହେଲା ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଧ୍ୱଜା କ'ଣ? ଧ୍ୱଜା ମାନେ ପତାକା, ଜାତୀୟ ପତାକା। ଆମ ଯେଉଁ ଯେତେବେଳେ ବିଦେଶୀମାନେ ଆମ ଦେଶ ଛାଡ଼ି ଚାଲିଗଲେ, ଆମକୁ ଆମ ଜାତୀୟ ପତାକା ମିଳିଲା, ସେତେବେଳେ କବିଙ୍କ ଭାଷାରେ ଆମେ କ'ଣ କରିବା କଥା, ଆମକୁ ଏବେ କ'ଣ କରିବାର ସୁବିଧା ମିଳିଲା, ତାହା ଆମେ ଜାଣିବା। ମୁଁ ପ୍ରଥମ ପଂକ୍ତିଟି ଗାଉଛି। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ, ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସ ରହିବ ଆମ ନାମ, କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତାହେଲେ ଆମେ ଏଇ ଦୁଇ ପଂକ୍ତିକୁ ପ୍ରଥମେ ବୁଝିବା। କବି କ'ଣ ଲେଖିଲେ? ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ ଆମେ ଯେ କେତେ କ୍ଲେଶ। ବିଦେଶୀମାନେ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ଯେ କେତେ କଷ୍ଟ ଭୋଗିବାକୁ ପଡ଼ିଥିଲା, ତୁମେ ଜାତୀୟ କବି ବୀରକିଶୋରରେ ପଢ଼ିଛ ସେମାନେ କେମିତି ବନ୍ଧୁକ ମୁନରେ ଶାସନ କରୁଥିଲେ, କେମିତି ଆମ ସମସ୍ତଙ୍କୁ ବାଡ଼େଇ ପିଟି ଧମକେଇ ରଖିଥିଲେ, ଯାହାଫଳରେ କି ଆମେ ଆମ ନିଜ ଦେଶରେ ମୁଣ୍ଡ ଟେକି ମଧ୍ୟ ଚାଲିପାରୁନଥିଲେ। ତ କବି କହିଛନ୍ତି ସେ କାଳ ଏବେ ଚାଲିଗଲା, ଆମକୁ ଆଉ କଷ୍ଟ ଭୋଗିବାକୁ ପଡ଼ିବନି, ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଆଜି ଆମେ ସ୍ୱାଧୀନ, ଆମ ହାତରେ ଆମ ଶାସନ, ଆମର କାହାକୁ ଡର ନାହିଁ, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଦେଖ ଆମ ଜାତୀୟ ପତାକା ଆଜି ଫର ଫର ହୋଇକି ଉଡ଼ୁଛି, ତେଣୁ ଆମର ଆଉ କାହାକୁ ଡର ନାହିଁ, ଆମେ ସ୍ୱାଧୀନ ହୋଇଯାଇଛେ, ଏଣିକି ଭଲ ଯାହା କରିବୁ ସେଇ କାମ, ଜାତିର ଇତିହାସ ରହିବ ଆମ ନାମ, ଏଣିକି ଯାହା ଭଲ କାମ, ଯେତେ କାମ ସବୁ ଭଲ କାମ, ଯେମିତି ଆମକୁ ସମସ୍ତେ ଚିହ୍ନିବେ, ସମସ୍ତେ ଜାଣିବେ, ଆମେ ସେମିତି ଭଲ କାମ କରିବୁ, ଆଉ କ'ଣ କରିବୁ, କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମର କର୍ତ୍ତବ୍ୟ, ଆମର ଯାହା କର୍ତ୍ତବ୍ୟ ଆମେ କରିବୁ, ଆମେ ଯେଉଁଟା କରିବା ଉଚିତ ଆମେ କରିବୁ,
ତୁମମାନଙ୍କୁ ମୁଁ ପ୍ରଥମରୁ କହିଛି, ତୁମେମାନେ ଏବେ ଛୋଟ ପିଲା, ତାହେଲେ ତୁମର କର୍ତ୍ତବ୍ୟ କ'ଣ? ମନ ଦେଇକି ପାଠ ପଢ଼ିବା, ବାପା ମାଆଙ୍କ କଥା ମାନିବା। ତ ସେମିତି ଯେଉଁ ଆମର କର୍ତ୍ତବ୍ୟ, ଆମକୁ ଯେତେବେଳେ ଯେତେ ବୟସ ସେହି ଅନୁସାରେ ଆମର କର୍ତ୍ତବ୍ୟର ମାତ୍ରା ଆଉ ଆମ କର୍ତ୍ତବ୍ୟର ଗୁଣ ବଢ଼ି ବଢ଼ିଯିବ। ତ ଆମେ ଆମର କର୍ତ୍ତବ୍ୟ କରିବା, ଏଣିକି ଆମେ ଭଲ କାମ ସବୁ କରିବା ଆଉ ଭଲ ହୋଇ ବଡ଼ ମଣିଷ ହୋଇ ଜାତିର ନାଁ ରଖିବା। ତମେ ଜାଣିଥିବ ବର୍ତ୍ତମାନ ସମୟରେ କ'ଣ ସବୁ ଚାଲିଛି। ସମସ୍ତେ କହୁଛନ୍ତି ଯେ ଏ ଯେଉଁ ଏତେ ବଡ଼ କରୋନା ମହାମାରୀ ଆସିଲା, ତାହା ଚୀନରୁ ଆସିଲା। ତ ସମସ୍ତଙ୍କୁ ଲାଗୁଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ଭାରତ ସବୁ ଦେଶକୁ ଔଷଧ ପଠାଉଛି, ମେଡ଼ିସିନ୍ ପଠାଉଛି, ତ ସମସ୍ତେ ଭାରତର ଜୟଗାନ କରୁଛନ୍ତି ଯେ ହଁ, ଭାରତ ଯୋଗୁଁ ଆମକୁ ଔଷଧ ମିଳୁଛି। ତ ଆମେ ସେଇ ଭାରତ ମାତାର ନାଁ ରଖିବା, ଟେକ ରଖିବା। ଭୋକିଲେ ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ତ ତା'ପର ସାଞ୍ଜାଟି, ଭୋକିଲା ହେଇ କେହି ଆଉ ରହିବେ ନାହିଁ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଜାତିର ଟେକ ରଖିବାକୁ ପଡ଼ିବ, ଆମକୁ ନିଜକୁ ଉତ୍ତମ ଭାବରେ ଗଢ଼ିବାକୁ ପଡ଼ିବ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜ ଆମ ଉଡ଼ଇ ଫର ଫର। ତ ଆମକୁ ଆମ ଜାତିର ସେବା କରିବାକୁ ପଡ଼ିବ, ଆମ ଦେଶର ସେବା କରିବାକୁ ପଡ଼ିବ, ଆମକୁ ଭଲ ମଣିଷଟିଏ ହୋଇ ଛିଡ଼ା ହେବାକୁ ପଡ଼ିବ। ଯେଉଁ ସମାଜରେ କ'ଣ ନଥିବ, ପଢ଼ିବା ତା'ପର ପଂକ୍ତି। ଅଛୁଆଁ ନୁହେଁ କେହି ସଭିଏ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର ଜଣେକେ ନୁହେଁ ପର, ଜାତୀୟ ଧ୍ୱଜ ଆମ ଉଡ଼ଇ ଫର ଫର। ଆଚ୍ଛା, ସମସ୍ତେ ବହି ଖୋଲିଛ ତ? ବହି ଖୋଲିବା ନିହାତି ଦରକାର। ବହି ଖୋଲିଲେ ମୁଁ ଯାହା ପଢ଼ୁଛି ତୁମମାନଙ୍କୁ ହାତ ଦେଇ ପଢ଼ିବାକୁ ପଡ଼ିବ, ତ ତୁମମାନଙ୍କର ମଧ୍ୟ ଅଭ୍ୟାସ ହୋଇଯିବ। ତାହେଲେ ଏଇ ଯେଉଁ ପଂକ୍ତିଟି ରହିଲା, ଏଇ ପଂକ୍ତିରେ କବି କ'ଣ ଲେଖିଲେ? ଅଛୁଆଁ ନୁହେଁ କେହି ସଭିଏ ଭାଇ ଆମ, କେହି ଅଛୁଆଁ ନୁହନ୍ତି, ସମସ୍ତେ ହେଲା ଆମର ଭାଇ। ଆମେ ସମସ୍ତେ ଭାରତ ମାତାର ସନ୍ତାନ, ଭାରତ ଆମର ମା, ଆମେ ସମସ୍ତେ ଭାଇ ଭାଇ। ସମସ୍ତେ ଆପଣାର ଜଣେକେ ନୁହେଁ ପର, ଜାତୀୟ ଧ୍ୱଜ ଆମ ଉଡ଼ଇ ଫର ଫର। ତାହେଲେ ଆମର ଯେଉଁ ଜାତୀୟ ଧ୍ୱଜା ଫର ଫର ହୋଇକି ଉଡ଼ୁଛି, ଆମେ ସେ ଜାତୀୟ ପତାକା ତଳେ ଛିଡ଼ା ହେବା ଆଉ କ'ଣ କରିବା, ଶପଥ ନେବା ଆଜିଠାରୁ ଜାତୀୟ ପତାକା ତଳେ ଛିଡ଼ା ହୋଇ, ଯେ ଆମେ ସମସ୍ତେ ଦେଶ ପାଇଁ, ଜାତି ପାଇଁ କାମ କରିବା, ଦେଶରୁ ଛୁଆଁ ଅଛୁଆଁ ଭେଦଭାବ ଦୂରେଇ ଦେବା, ଆମେ ସମସ୍ତେ ସାଙ୍ଗ ହୋଇ ସମାନତାର ସହିତ ଆମ ଦେଶର, ଆମ ଜାତିର ଟେକ ରଖିବା। ତମେ ଏଇ ଫର୍ଦ୍ଦଟି ପଢ଼ିବ, ଆର ଫର୍ଦ୍ଦଟି ମୁଁ ଆଉ ଥରେ ପୁଣି ପଢ଼େଇବି। ଏଇ ଯେଉଁ ଚାରୋଟି ପଂକ୍ତି ରହିଲା, ଏ ଚାରୋଟି ପଂକ୍ତିରୁ ଯେତେ ଗୁଡ଼ିଏ ଶବ୍ଦ ତୁମକୁ କଷ୍ଟ ଲାଗିଲା, ସେଇ କଠିନ ଶବ୍ଦଗୁଡ଼ିକ ଲେଖିବ, ତାର ଅର୍ଥ ଜାଣିବା ପାଇଁ ଚେଷ୍ଟା କରିବ। ଯଦି ଜାଣିପାରିଲ ଭଲ କଥା, ଯାହା ନ ଜାଣିପାରିବ ସେଗୁଡ଼ିକ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ରେ ଲେଖି ପଠାଇବ, ଆଉ ମୁଁ ସମସ୍ତ ଶବ୍ଦର ଉତ୍ତର ଦେବି। ଆଉ ପ୍ରଶ୍ନ ଉତ୍ତରଗୁଡ଼ିକ ଆମେ ଆଉ ଗୋଟିଏ ଥର, ଆଉ ସେକେଣ୍ଡ ପେଜ୍ଟି ପଢ଼ିସାରି ବୁଝେଇ ସାରିଲା ପରେ କରିବା। ଓମ୍ ନମଃ ଶିବାୟ। ମୁଁ ଏବେ ରଖୁଛି।